ସମ୍ବଲପୁରର ବହୁଚର୍ଚ୍ଚିତ ଜୟଶ୍ରୀ ମିଶ୍ର ହତ୍ୟା ମାମଲା କାହିଁକି ଆଗଉନି ତଦନ୍ତ ପ୍ରକ୍ରିୟା? ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କାହିଁକି ଚୁପ୍ ପୋଲିସ? କୁଆଡ଼େ ଗଲେ ମୁଖ୍ୟ ଅଭିଯୁକ୍ତଙ୍କ ସହଯୋଗୀ? ଟାଉନ୍ ପୋଲିସକୁ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ, 15 ଦିନ ମଧ୍ୟରେ ଦିଅ ତଦନ୍ତ ରିପୋର୍ଟ। ସମ୍ବଲପୁରର ବହୁଚର୍ଚ୍ଚିତ ଜୟଶ୍ରୀ ମିଶ୍ର ହତ୍ୟା ମାମଲାରେ ପୁଣି ଥରେ ଆରମ୍ଭ ହୋଇଛି ତଦନ୍ତ। ଝିଅ ବିଜୟିନୀ ରାଜ୍ୟ ମାନବାଧିକାର କମିଶନ ଓ ସମ୍ବଲପୁର ଏସ୍ଡିଜେଏମ୍ଙ୍କ ଦ୍ୱାରସ୍ଥ ହେବା ପରେ ମାମଲା ପୁଣି ଆଗକୁ ବଢ଼ୁଛି। 2 ବର୍ଷ ପୂର୍ବରୁ ଝିଅ ବିଜୟିନୀ ଅନେକ ଲଢ଼େଇ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ବସନ୍ତ ପଣ୍ଡାକୁ ଗିରଫ କରିଥିଲା ପୋଲିସ। ଘଟଣାକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଏଯାଏଁ ଗିରଫ କରିନାହିଁ ପୋଲିସ। ମାମଲାର ତଦନ୍ତ ଅଗ୍ରଗତିରେ ବିଳମ୍ବ କାରଣରୁ ଝିଅ ବିଜୟିନୀ ଏସ୍ଡିଜେଏମ୍ଙ୍କ କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ଘଟଣା ନେଇ ତଦନ୍ତ କେତେ ଆଗେଇଲା, ଏଥିରେ ଆଉ କାହାର କାହାର ସମ୍ପୃକ୍ତି ରହିଛି, ଏନେଇ ଏକ ସବିଶେଷ ରିପୋର୍ଟ ଟାଉନ୍ ଥାନା ପୋଲିସ 15 ଦିନ ଭିତରେ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଡିଜେଏମ୍ଙ୍କ କୋର୍ଟଙ୍କ ନିର୍ଦ୍ଦେଶକୁ 15 ଦିନ ବିତି ଯାଇଥିଲେ ମଧ୍ୟ ସମ୍ବଲପୁର ପୋଲିସ କୌଣସି ରିପୋର୍ଟ ଦାଖଲ କରିନଥିବା ଅଭିଯୋଗ ହୋଇଛି। ଏସ୍ଡିଜେଏମ୍ କୋର୍ଟକୁ ଯେତେବେଳେ ଗୁହାର ଲଗେଇଥିଲି ଯେ ଅଲଗା କଲ୍ପ୍ରିଟ୍ସ ମାନଙ୍କୁ ଧରାଯାଉ, କାହିଁକି ନା ସେମାନେ ଏବେ ବି ମୁକ୍ତ ଆକାଶରେ ବୁଲୁଛନ୍ତି, ମୋର ୱିଟ୍ନେସ୍ ମାନେ ଭୟଭୀତ ରହିବେ, ମୋର ଏକୁଟିଆ ଭାଇ ସେଠି ରହୁଛି, ସେ ବି ତାକୁ ବି ବିପଦ ଅଛି, ତ ମୁଁ ଏମିତି କରି ଗୁଡ଼ା ଜିନିଷ ଲେଖିକି ଦେଇଥିଲି। ଆଉ ଅନରେବଲ୍ ଏସ୍ଡିଜେଏମ୍ କୋର୍ଟ ଆଇଓ ଆଉ ମାନେ ଏସ୍ପିଙ୍କୁ ଦେଇଥିଲେ ଯେ 15 ଦିନ ଭିତରେ ତାର ରିପୋର୍ଟ ଦାଖଲ କର ବୋଲି। ମାତ୍ର ମୁଁ ଆଜ୍ ଏ କମ୍ପ୍ଲେନେଣ୍ଟ ତ ଏ ଯାଏ ଜାଣିନି ଯେ ଅଲଗା କଲ୍ପ୍ରିଟ୍ ମାନଙ୍କୁ ଧରା ହେଲା ନା ନାହିଁ, ତ ମୁଁ କହିବି ଯେ ବୋଧେ ଏଇ କେସ୍ରେ ପୋଲିସକୁ କିଛି ମେଡାଲ ମିଳି ନ ପାରେ କି ତାଙ୍କୁ ରେକଗ୍ନିସନ ନ ମିଳିପାରେ, ସେଥିପାଇଁ ସେମାନେ ଏଇ କେସ୍କୁ 10 ବର୍ଷ ଆଗରେ ଯେମିତି ଶୋଇ ପଡ଼ିଥିଲେ ଫାଇଲ୍ ଉପରେ, ଏବେ ବି ସେମାନେ ସେ ଫାଇଲ୍କୁ ଖୋଲିବା ପାଇଁ ଚାହୁଁନାହାନ୍ତି ଆଉ ତାଙ୍କର ଇଣ୍ଟରେଷ୍ଟ ଆଉ ନାହିଁ ଏଇ କେସ୍ ଉପରେ। ନଜର ପକାନ୍ତୁ ଏହି ହତ୍ୟା ଘଟଣା ଉପରେ। ସମ୍ବଲପୁର ସହରର ନନ୍ଦପଡ଼ାରେ ରହୁଥିବା ଜୟଶ୍ରୀ ମିଶ୍ର 2011 ଜୁନ୍ 6 ତାରିଖରୁ ନିଖୋଜ ହୋଇଯାଇଥିଲେ। ପୋଲିସ ଏକ ଷ୍ଟେସନ ଡାଏରୀ କରି ଦୀର୍ଘ 8 ବର୍ଷ ଧରି ଚୁପ୍ ବସିଥିଲା। 2019 ଜୁଲାଇ 21ରେ ଏହା ଏକ ହତ୍ୟାକାଣ୍ଡ ବୋଲି ରୁଜୁ ହୋଇଥିଲା ମାମଲା। ଘଟଣାର 8 ବର୍ଷ ପରେ 2019ରେ ପୋଲିସ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ବସନ୍ତ ପଣ୍ଡାକୁ ଗିରଫ କରିଥିଲା। ଅଭିଯୁକ୍ତଠାରୁ ମିଳିଥିବା ସୂଚନା ଆଧାରରେ ପୋଲିସ ମାଟି ଖୋଳି 8 ବର୍ଷ ପରେ ଏକ ମଣିଷ ଖପୁରି ଉଦ୍ଧାର କରିଥିଲା। ବର୍ତ୍ତମାନ ସୁଦ୍ଧା ପୋଲିସ ବସନ୍ତର ସହଯୋଗୀଙ୍କ ପାଖରେ ପହଞ୍ଚି ପାରିନାହିଁ, ତେଣୁ ସେମାନେ ଭୟଭୀତ ଥିବା କହିଛନ୍ତି ମୃତ ରାଜଶ୍ରୀଙ୍କ ପୁଅ ଓ ଝିଅ। ଆଜ୍ଞା, ଜଣେ ତ ଏଇ କାମ କରି ନାଇଁ ପାରିଥିବା, ଯେନ୍ତାକି ମୋର ମାଆର ଉପରେ କିଛି ରାସାୟନିକ ଦ୍ରବ୍ୟ ଏମାନେ ୟୁଜ୍ କରିଛନ୍, ଯେନ୍ଟାକି ସରକମଷ୍ଟାନ୍ସିଆଲ ଏଭିଡ଼େନ୍ସ ହିସାବରେ ଯଦି ଆପଣ ଯିବେ ତ ମୋର ମାଆର ଯେନ୍ଟା ମିଲବାର କଥା, ଯେନ୍ତା ମୁଲ ଟିଥ୍ ହେଲା, ଆପଣଙ୍କର ହେୟର ହେଲା, ତ ସେଇଟା ଡିକମ୍ପୋଜ୍ ହେଇଯାଇଛି, ତ ଆମକୁ ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି କି ଯେନ୍ଟାକି ଲ୍ୟାବ୍ ବି ପଠାହେଇଥିଲା ସେଇଟା, ତ ସେନୁ ଆମକୁ ନା ପଜିଟିଭ୍ ଆସିଛେ ନା ନେଗେଟିଭ୍ ଆସିଛେ, ସେଇଟା ଆପଣଙ୍କର ତ ବହୁତ ଏଇଟା ବହୁତ ଚିନ୍ତାର ବିଷୟ ଏସବୁ ଜିନିଷ୍କେ ନେଇକିନା। ମାଆର ହତ୍ୟାକାରୀକୁ ଦଣ୍ଡିତ କରିବା ପାଇଁ 10 ବର୍ଷ ଧରି ସଂଘର୍ଷ କରୁଛି ଝିଅ। ଏବେ ଅପେକ୍ଷା ମୁଖ୍ୟ ଅଭିଯୁକ୍ତ ବସନ୍ତ ପଣ୍ଡାଙ୍କ ଅନ୍ୟ ସହଯୋଗୀଙ୍କୁ କେବେ ଗିରଫ କରୁଛି ପୋଲିସ, ଆଉ ମାଆକୁ ହରାଇଥିବା ଏହି ପରିବାରକୁ କେବେ ମିଳୁଛି ନ୍ୟାୟ। ସମ୍ବଲପୁରରୁ ମଳୟଭୂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।